ଭଲ ଥାନ୍ତୁ ସମସ୍ତେ। ଆମର ଏନଜି ମାନିଆ ଗତବଲି ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିଦେବେ। ଆମର ଭିଡ଼ିଓକୁ ତ ଭଲ ସପୋର୍ଟ କରୁଛ, ଆଉ ଟିକେ ସପୋର୍ଟ ଦରକାର, ନହେଲେ ଆମେ ଭିଡ଼ିଓ ବି କରିପାରୁନୁ। ଆମର ଆଜି ଦିଅ ମାରିବେ, ଆମର ଦିଅ ଦଣ୍ଡ ଦିଅ ଭିଡ଼ିଓ ହବ। ଆଉ ଆଜି ଦେଖି ଆସନ୍ତୁ ପୋଖରୀ, ଆମର ରଣ୍ଡା ଦିଅ ଆସନ୍ତି ଆମ ମନ୍ଦିର, ଆମ ଏଇ ଗତବଲି ଗ୍ରାମକୁ। ଆମେ ବହୁତ ଖୁସି ଲାଗୁଛି। ହେଲା ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ ମିଠା କମେଣ୍ଟ। अरे